ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହ୍ୟାଲୋ ଏଭ୍ରିୱାନ୍, ପୁଣି ଆପଣମାନଙ୍କୁ ବିନୀତାସ୍ କିଚେନ୍ ଆଣ୍ଡ ବ୍ଲଗ୍ରେ ୱେଲକମ୍ କରୁଛି। ଆଉ ମୋର ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ବୋଲି, ସେମିତି ଭଲରେ ଥାଆନ୍ତୁ। ଆଉ ଆଜି ମୋର ଭାଉଜ ଆଉ ମା ଆସିଛନ୍ତି ଘରକୁ। ଆକ୍ଚୁଆଲି ସେମାନେ ଯାଇଥିଲେ ବାଙ୍ଗଲୋର, ଭାଉଜର ପୁଅ ରହୁଛି ସେଠି, ଆଉ ଗୋଟେ ଭଉଣୀର ଝିଅ ବି ଅଛି, ବୁଲିବା ପାଇଁ ଯାଇଥିଲେ। ତ ମୋ ପାଇଁ କ'ଣ କ'ଣ ନେଇକରି ଆସିଛନ୍ତି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମା ଆଉ ଭାଉଜ ବହୁତ ବୁଲିକରି ଆସିଛନ୍ତି। ଆଉ କ'ଣ ମା, ବାଙ୍ଗଲୋରର ଟ୍ରିପ୍ଟା ତୋର କେମିତି ରହିଲା? ବହୁତ ଭଲ। କୁଆଡ଼େ କୁଆଡ଼େ ବୁଲିଲୁ? ଆମେ ମୈସୁର ଗଲୁ, ମୈସୁର ପ୍ୟାଲେସ୍ ଗଲୁ, ବୃନ୍ଦାବନ ଗାର୍ଡ଼େନ୍ ଗଲୁ, ପୁଣି ହିଲ୍ ଷ୍ଟେସନ୍ କୁର୍ଗକୁ ଗଲୁ। ସେଠି ଏତେ ବଢ଼ିଆ ସିନେରୀ ସବୁ, ଆଉ ଥଣ୍ଡା ଥଣ୍ଡା ଭଲ ଥଣ୍ଡା ପାଗ, ସବୁ ଗ୍ରୀନେରୀ, ଏକଦମ ସବୁ ଗ୍ରୀନ ଗ୍ରୀନ ବଢ଼ିଆ। ବାଦଲ ସବୁ ପାହାଡ଼ ଉପର ଦେଇ ଯାଉଛି, ପାହାଡ଼ ଛୁଇଁକିରି ବର୍ଷା ବି ମଝି ମଝିରେ ହେଇଯାଉଛି। ସୁନ୍ଦର ପାଗ, ତାମାନେ ଭରପୁର ଏକଦମ ଆନନ୍ଦ ଉଠେଇଛୁ, ନାଇଁ ଉପଭୋଗ କରିଛୁ ନେଚରକୁ ବଢ଼ିଆ ଭାବରେ। ଆଉ ଗୋଟେ କ'ଣ ସେ ଭିଡ଼ିଓ ପଠେଇଥିଲ, ସେ କ'ଣ ହାତୀ କ'ଣ? ସେଟା ଦୁବାରେ ଦୁବାରେ ଯାଇଥିଲୁ, ସେଠି ହାତୀ ହାତୀମାନେ ଅଛନ୍ତି। ସେଟା ନଦୀ ପାର ହେଇକି ତମେ ଯିବ, ସେମାନେ ସାଡ଼େ ଟିକେ ଅନେଇକି ଦେଖ, ନଦୀର ଏପଟେ ଆମେ, ନଦୀର ସେପଟେ ହାତୀମାନେ, ଆଉ ନଦୀ ପାର ହେଇକି ପଥର ଉପରେ ଚଢ଼ିକି ସେପଟେ ଯିବ, ହାତୀକୁ ଦେଖିକି ଆସିବ। ସେଇ ପଥର ପୁଣି ପୁରା ସ୍ଲିପ୍ କରି ତାପରେ ଚଢ଼ିକି ଯିବ। ସେଥିରେ ବି ଗୋଡ଼ ଖସିଲା, ଟିକେ ପଡ଼ିଲୁ, ତଥାପି ଯାଇକି ଦେଖିକି ଆସିଲୁ। ବହୁତ ମଜା କରୁଛୁ ଆମେ, ବହୁତ ପିଲାମାନେ ଏକଦମ ବହୁତ ଏନ୍ଜୟ କରୁଛନ୍ତି। ହାତୀମାନଙ୍କୁ ହାତୀକୁ ଗାଧେଇ ଦେଇକି ଆସିଛନ୍ତି ପୁରା ଏକଦମ, ହଁ ହାତୀଠୁ ଆଶୀର୍ବାଦ ବି ନେଇଛନ୍ତି। ହଁ ବଢ଼ିଆ ଜାଗା ସବୁ ବୁଲି ବାଲିକିରି ଆସିଲୁ, ମଜା କରିଥିଲୁ, ଥଣ୍ଡାକୁ ଆସିଲୁ, ଗରମରେ ପଶିଲୁ, ଏମାନେ ଆରାମସେ ମଜା କଲେ, ଆମେ ଏଠି ଗରମରେ ପୁରା ସନ୍ତୁଳି ହେଇଗଲୁ। ସେଇଥିପାଇଁ ମୁଁ ରାଗିକି ନା ଏମାନେ ଯୋଉଦିନ ପହଞ୍ଚିଲେ ସନ୍ତୁଳା ଖୁଆଇଛି ଏମାନଙ୍କୁ। ଆଉ ଯେଉଁ ଭିଡ଼ିଓ ପଠେଇଛନ୍ତି ସେ ହାତୀ ଗାଧେଇବାର, ଯଦି ଅଛି ବୋଧେ ନା, ମୁଁ ସେୟାର କରିଦେବି, ଫଟୋ ବି କିଛି ଦେଖେଇବି। ଆଉ ତୁ ଏତେ ବଡ଼ ପ୍ୟାଲେସ୍କୁ ବୁଲିଲୁ ପୁରା ଚାଲିଥିଲି କା? ବାପରେ, ଏଠି ଆସ ପାଖକୁ ଆସ, ଦେଖ କ'ଣ କ'ଣ ଆଣିଛନ୍ତି ସେମାନେ। ସ୍ପେଶାଲି ଆସିଛି କୁର୍ଗରୁ ଏଇ ଗରମ ମସଲା, କ'ଣ ବାସ୍ନାର ଲବଙ୍ଗ ମହକି ଯାଉଛି ପୁରା ଏକଦମ। ଆଉ ଏଇଟା ହେଉଛି ଗୋଲମରିଚ ସ୍ପାଇସ୍ ଦୋକାନ କ'ଣ ସେଠି ଭର୍ତ୍ତି ଭର୍ତ୍ତି। ଡାଲଚିନି, ଗୁଜୁରାତି, ବାପରେ ଇଏ ମୋର ବର୍ଷେ ପଳେଇବ ବୋଧେ ମୋତେ ଲାଗୁଛି। ଦେଖିବା ଆଧାରେ ସବୁ କ'ଣ କ'ଣ ଅଛି। ଷ୍ଟାର ଫଳ, ଆଉ ଏଠି କ'ଣ ଏଇଟା ସାହାଜିରା, ନାଇଁ ସାହାଜିରା, ଏଠାରେ କ'ଣ ଅଛି, ଏଇଟା କ'ଣ ଜୟତ୍ରୀ, ଆଉ ଜାଇଫଳଟା କାଇଁ ଆଣିଲୁ? ଜାଇଫଳ ମୁଁ ମନା କରେ। ଆଉ ଏଇଟା ମୁନୁ ଆଣିଛି ସ୍ପେଶାଲି ତମ ପାଇଁ, ଏଇ ଯେଉଁ ପୁଚ୍ପୁଚିଆ ମିଠେଇ, ଏଇଟା ମୋ ସ୍ୱାମୀଙ୍କର ପସନ୍ଦ, ଏଇଟା ଆସିଛି ଖାସ୍ କରି ଆଙ୍କ ପାଇଁ। ଆଉ ଏଇଟା ସେଇଠି ମିଳୁଥିଲା ଚକୋଲେଟ୍, ଆ ଭିତରେ ଅଛି କଫି ବିନ୍ସ, ଏଇଟା ବି ବହୁତ ଟେଷ୍ଟି। ଆଉ ଏଇଟା ନିକୁଲୁ ପଠେଇଛି, ମାନେ ମୋ ଝିଆରୀ ପଠେଇଛି, ଆଦୁରୁ ଗୋଟେ ତମେ ଚଳୁ କରିସାରିଲଣି ନା। ଏଇଟା ହେଉଛି କ'ଣ ତ ଘିଅ ମୈସୁର ପାକ, ନା ଘିଅ ମୈସୁର, ଏଇଟା ବାଙ୍ଗଲୋର ସ୍ପେଶାଲ। ଆଉ ମା ଆଣିଦେଇଛି ପୁଣି ସେଠୁ କାଜୁ, ଆଜ୍ଞା ମା ଆଉ ମୁନୁ ଆସିଥିଲେ ଆକ୍ଚୁଆଲି ମୋତେ ଜିନିଷ ଦେଇକିରି ଗୋଟେ ପଳେଇବେ, ମୁଁ ଛାଡ଼ିବି କି, ମୁଁ କହିଲି ରୁହ ଖାଇକିରି ଯିବ, ଖାଇଲୁ ପିଇଲୁ ରେଷ୍ଟ ନେଲୁ, ଆଉ ସେମାନେ ବାହାରିଲେଣି ସୂତାହାଟ ଫେରିଯିବେ, ଆଉ ମୁଁ ଏବେ ଯିବି ପୁଣି ମିନୁର ପାର୍ଲରକୁ। ଫାର୍ଷ୍ଟ ଟାଇମ୍ ପାଇଁକା ଆଜି ମୁଁ ଟ୍ରାଏ କରିବି ହାଇଡ୍ରା ଫେସିଆଲ। ଆଉ ଅଭି ମୋ ମୁହଁଟାକୁ ଭଲରେ ଟିକେ ଦେଖିଦିଅନ୍ତୁ, କ୍ଲୋଜ୍ରେ ଟିକେ ଦେଖେଇଦିଅ। ଖାଲି ଲିପଷ୍ଟିକ୍ ଲଗେଇଛି, ଆଉ କିଛି ନାହିଁ, ମେକଅପ୍ ନାହିଁ କିଛି, ତ ମୁହଁଟା ଏମିତିଆ ଦିଶୁଛି। ହାଇଡ୍ରା ଫେସିଆଲ କଲା ପରେ କ'ଣ ତା'ର ରେଜଲ୍ଟ ମୁଁ ଜାଣିନି, ପୁଣି ଦେଖେଇବି। ଏଇଟା ହେଉଛି ବିଫୋର୍, ଆଫ୍ଟର୍ କ'ଣ ହେବ ମୁଁ ସେୟାର କରିବି। ଆଉ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇବା ପାଇଁ ଭୁଲିଯାଇଛି, ଭାଉଜ ସେଇଠୁ କୁର୍ଗରୁ ଆଣିଦେଇଛି ଗ୍ରେପ୍ ୱାଇନ୍। ଆଉ ଏଇଟା ସେମାନେ ଦୋକାନରେ ସେଠି ଟେଷ୍ଟ କରିବାକୁ ଦିଅନ୍ତି, ଆଉ ବହୁତ ଭେରାଇଟିଜ୍ର ୱାଇନ୍ ସେଠି, ଆଉ ଯେଉଁ ଦୋକାନରୁ ଆଣିଛନ୍ତି ସେମାନେ ତାଙ୍କ ଘରେ ଏଇଟା ତିଆରି କରନ୍ତି ୱାଇନ୍, ତ ସେଠୁ ସେମାନେ ଆଣିଦେଇଛନ୍ତି ମୋ ପାଇଁ ଗ୍ରେପ୍ ୱାଇନ୍। ସେମାନେ ଟେଷ୍ଟ କଲେ, ତାଙ୍କୁ ମିଠା ମିଠା ଲାଗିଲା, ସେଥିଲାଗି ମୋ ପାଇଁ ସେମାନେ ନେଇକରି ଆସିଛନ୍ତି। ଆଉ ମୁଁ ବି କେବେ ଟେଷ୍ଟ କରେନି, ଏଇଟା ଫାର୍ଷ୍ଟ ମୁଁ ବି ଟେଷ୍ଟ କରିବି, ଆଉ ଯେଦିନ ଟେଷ୍ଟ କରିବି କହିବି କେମିତି ଲାଗୁଛି। ତ ଫାଇନାଲି ମୁଁ ଆସିକରି ପହଞ୍ଚିଗଲି ଆମର ମିନୁର ପାର୍ଲରରେ, ତା'ର ଭିତରକୁ ଯିବା। ହାଏ ମିନୁ, ଆସିଗଲି ଏଠି, ଯିଏ ମୋର ଡିଟେନ୍ କରିବା କଥା ସେ କ'ଣ କରୁଛି, ନେଲ୍ ଏକ୍ସଟେନ୍ସନ୍ କରିକିରି ସେ ଅବିକା ନିଜେ ଲଗାଉଛି ନେଲ୍ ପଲିସ୍। ମୋର ତାହେଲେ ଲେଟ୍ ହେବ କିରେ?
प्लेट हबनी अच्छा हो मोहर टिके खसेले देखिबे ना ये हमर करूचंती नेल एक्सटेंशन लोपा तांकर ना लोपा लोपा देखि दियो सेट सब रखाय छी आ तारो लागु छी कलरटा पूरा हे जाऊ तपर देखेबा केमती देखा जाउ छी हमरा हाइड्रा फेशियल करा हो छी सब कटा हुए सीट मास्क पकेबा सीट मास्क पके कि एलईडी मास्क का ऊपर दिया हुआ एलईडी मास्क के 15 मिनट रहिबो स्किन में हाइड्रा फेसियल रो बेनिफिट होचे ऑल स्किन टाइप प्रॉब्लम्स रो सॉल्यूशन हम स्किन में जहां भी प्रॉब्लम रहचे एंटी एजिंग रहचे पिंपल्स रहचे पिगमेंटेशन रहचे रिंकल्स आसुचे सबो रो ट्रीटमेंट बेस रहचे हाइड्रा फेसियल हाइड्रेट भी रखुचे स्किन को आ एलईडी मास्क रो प्लस पॉइंट होचे तर सबो कलर अलग अलग स्किन टाइप जंत कि ब्लू कलर ता हमरो पिगमेंटेशन होला रेड कलर रिंकल्स पे आसुचे ग्रीन कलर पिंपल्स पे आसुचे तो मैडम पर फेस रे पिगमेंटेशन रहचे आ हल्का रिंकल्स रहचे तर किछ टाइम ब्लू रहबो तापर रेड दिया हो ब्लू लाइट सरला एबे रेड लाइट करो एलईडी मास्क का काम सरला मास्क पे जो सीरम था है सेटा को फेस पे मिसे दो एटा होची कूल नंबर फेस को कूल करे हमर जो आइस दिया हुए आइस बदल रे एटा हमें चलो स्किन को रिलैक्स पाइन कूल पाइन
ଏଇଟା ଅଣ୍ଡରାଇଜର ଆଖିର ରିଙ୍କିଲ୍ସ ଡାର୍କ ସର୍କଲ୍ ଏସବୁକୁ ପାଉଡର୍ କରେ ଅଣ୍ଡରାଇ କ୍ରିମ୍ ପରେ ଏବେ ମଶ୍ଚରାଇଜର ଦିଆହେବ ଏଇଟା ଅର୍ଗାନିକ୍ ହାର୍ଭେଷ୍ଟର ରହୁଛି ପିଓର ଅର୍ଗାନିକ୍ ପ୍ରଡ଼କ୍ଟ मो घर आसवा पूर्व आपण मैं देखी मोर चेहरा अभी तो मोर हाइड्रो फेसियल कम्प्लीट हो गला आ मोर चेहरा भी पी देखनी भल डिफरेंस आसूची कि ना मत कमेंट कर जन तो ये हाइड्रो फेसियल है मुझे बहुत सैटिस्फाइड आभी तो जस्ट सांगे सांगे मुझे से डिफरेन्स तो जमापड़ जाऊँ मत आँच छः घंटा पर मुझे देखी तार रेजल्ट आगे अभी आसो ग्लोटा बेसि आसो तेज ओवर टू मामुनि मामुनि कह कौन हाइड्रा फेसियल तो ये नुआ आसेट आपको शुणिले कौन कौन तरह बेनिफिट सब रोज बाकी सब अर्गानिक प्रडक्ट यूज होती लोटस प्रोफेसनाल यूज हो थ्री प्लस टू रोज जेकोसी प्रोफेसनाल फेसियल आप हाइड्रा फेसियल करें आसतु भिजिट करूँ जानपरिये कौन रिजल्ट रोचे तरह कल पर शताब्दी विहार नलिनी मंडप गड़ा बगलामुखी मंदिर पाखे साई कृपा लेडीज ब्यूटी पार्लर आ गोटे स्पेशल कथा मुझे कहली अबिका साई कृपा पार्लर में मनसून अफर चली तो से अफर फायदा नाक आज आसी साई कृपा ए वन मेकओवर मनसून अफर में कौन कौन सुविधा अच्छी से मामुनि विस्तार में कह आमर मनसून अफर चलती हाइड्रा फेसियल डिटेल एंड थ्रेडिंग 649 आउ रोज हेयर स्पा प्लस डिटेल से 499 तो आप आसतु भिजिट करूँ बाकी हेयर स्पा आम हेयर लेंथ देखिकी ग्रोथ देखिकी रेट अलग रोक मोर तो सारे मुझे घर को पलि आसली खाली एटी कहीदे कि मत मना कराई कि छः घंटा पर्यटन मुह मुझे छः घंटा पर थंडा पाने मो मुह को वाश करी तापर का सकाल रेजल्ट आपको देखेबी आउ मनसून अफर जो चली जुलाई 15 जाके चलती जदि ये मनसून रायदा नापी इच्छा करते जुलाई 15 भितर जातु साई कृपा ए वन मेकअपर को आज भिडियो ये रखुच्छी पुणी देखा हे नेक्स्ट ब्लॉग रे टिल देन स्टे सेफ स्टे हेल्दी।